लोके शारीरिक मानसिक निर्यातना दे घर बाहर कर अभियोग भद्रक जिला चांदवाली ब्लॉक चड़दिया गाँव संजय को तेतुलीडी गाँव तारा 2013 मसीह बहुत करते कि बहार किछि दिन परे ससुर घर लोके तारा उपरे अत्याचार करबा आरंभ कर देथिले परे घरु काढ़ी देबारु बांसडा थाना ससुर घर नारे एक लिखित अभियोग करथिले महिला एहा परठु से दीर्घ 7 वर्ष हेब निज बाप घरे रही आसुथिले गतकाली तांको ससुर घर को आसवर परिवार लोके तारा को घर भितर को छाड़क दे नथिले जाकु रे तारा न्याय पाइबा आशे राति सारा घर आगे धारणा बसि रही बहु को देखी ससुर घर लोके फेरार हो जाते उक्त घटनार निरपेक्ष तदंत कर पुलिस न्याय देवाई तारा दावी कर मुझे मो कोर्ट अर्डर आसा मो शाशुघर को आसवाई पुलिस कहले जा शाशुघर रही आदि किसी प्रोब्लेम है आम जा पहुँचबू से आसिक घर से शशुघर जुआर हो शशुर कौन कला मो शाशु को डाकला शाशु तार चाबी दे पलिगला मुझे से द्वार मोर पड़ी रही एपर्त चाबी कहला पुलिस आसे कहली डाक चाबी खोलिया से मैंने खोलें नहीं तीन दिन है भूक पास पड़ी रही केमी बचेमी केमी रही जो करी फोन करी बार बार मैडम कति की से आस 8 बेले कहले रही था आम कि बुझिकी तुमको कहबि एपर्त भी मत कहूना कि पुलिस मत पठाइजे ना पुलिस की मुझे नहीं पुलिस टंका खाई आज भोज खाई गोटे झील सहित खेल खेलुंट मु गोटे नारी है मोबाइल निया अच्छे ना मो शाशुघर मोर अधिकार अच्छे ना मुझे केमी बचेमी केमी रही बाहर मो बाप घर रही गंजाम जिला बुगुड़ा थाना पोलसरा रोड रे बाइक दुर्घटना रे दुई भाई गुरुतर से ब्रह्मपुर बड़ मेडिकल को स्थानांतर करा जाइछे पोलसरा थाना माल तेतुआ पंचायत हंसराली गाँव युवक सुना किणवाई बुगुड़ा आसते घर को फेरुवा बेले भारसाम्य हर एक गच्छे पिटी हो जाते से बैक टी पिटी हो जाता ए गुरुतर दुई भाई को संगे संगे बुगुड़ा मेडिकल ब्रह्मपुर बड़ मेडिकल स्थानांतर कर कार्यरे अवहेला करिथिबारु निलंबित हेले भद्रक जिला बासुदेवपुर पौरपालिकार कार्यनिर्वाही अधिकारी और कनिष्ठ जंत्री राज्य सरकार द्वारा लक्ष्य धार्य कार्य पूरण करिबार विफल हेबा अभियोग रे नगर उन्नयन विभाग पक्षरु पौर निर्देशक पौरपालिका अधिकारी तापस जेना को 18813 लेटर नंबर अनुसार सेपरि कनिष्ठ जंत्री देवकंटा नायक को लेटर नंबर 1809 अनुसार निलंबन करा जाइतिबा उन्नयन विभाग पक्षर सूचना दि जाए पौरपालिकार कोटि कोटि टंका थिले मध्ये आज पर्यंत विकासमूलक काम हो पारिनथिला या सहित काम सारिथिले सुद्धा हिताधिकारी तांको टंका पाइनथिबा अभियोग होइछि परिहत्या प्रसंग में भिन्न मत पर पुणी निज स्वर को नरम करिछे कांग्रेस गतकाली दल भितर प्याज पकाइबा को उद्यम पर आज नयागढ़ जिला जदुपुर जिबे कांग्रेस राज्य प्रभारी चेला कुमार परीर परिवार को भेटी घटना संपर्क में आलोचना करिबार कार्यक्रम रही तेबे यहा पूर्वरु गतकाली कांग्रेस विधायक दल भितर एथिबा मतभेद दूर पाई कांग्रेस भवन में विधायक दल सह बैठक करते चेला कुमार दल विधायकों भितर बुझामणा अभाव जो एपरी मतभेद होली गणमाध्यम आगे बयान दे चेला कुमार परी प्रसंग कांग्रेस प्रथम उठाई था तेज राजनीति नक परी न्याय पाइबा दरकार बोली चेला कहते बाहर को गले मुंडिया मारुथिले फेरी आसिले गेल हेउथिला एक कथा कहुथिला गोटे कुनी छो को हराइथिबा मार आखिर लुह किंतु झियर 12 दिन हला पुलिस उठाई नेला बापा मां को ए कहानी परी परिवार आ सबुठु बड़ अभिजोग आसीछि नयागढ़ एसपी प्रत्युष दिवाकरक नारे देखंतु किभलि सत्ता और पावर आगरे मानवीयता भूली पारे पुलिस देखिलु कमा पुनी परी को आखि देखि परिलानी झियो को खाइबा को देथिले खाई थाते पापा मा ना झियोर आत्मा को शांति मिलिला ना पापा मा को मोह को ताना कला 12 दिन
ଭୋକ ବି ରଖି ପାରିଲେନି। ଯୋଉଦିନ ଝିଅର କାମ ହଉଥିଲା, ଯୋଉଦିନ ଘିଅ ଖିଆ ହଉଥିଲା, ଆମେ ସେଦିନ ଆମର ଭୋଜି କାର୍ଯ୍ୟ ହେଇଥିଲା ବି କରିଥିଲେ, ଗାଁ ଖାଇବେ ଆମେ ଖାଇବୁ ବୋଲି, ସାହି ଖାଇବେ ଆମେ ଖାଇବୁ ବୋଲି କରାହେଇଥିଲା। ସେଇଦିନ ଆମକୁ ନେଇକି ଗଲେ ହେରି, ସେ 10ଟାରୁ ଉଠେଇକି ନେଇକି ଗଲେ ହେରି, ରାତି 12ଟା ଗୋଟେ ଯାଏ ଆଣିକି ଛାଡ଼ିଲେ। ଆମେ ସେପର୍ଯ୍ୟନ୍ତ କିଛି ଖାଇନୁ, କି ଆମେ ଖାଇଲା ପରେ ଝିଅକୁ ଦିଆ ହେଇଥାନ୍ତା, ଝିଅକୁ ଦିଆ ହେଇକି ଆମେ ଖାଇଲା ପରେ ତା'ପରେ ସମସ୍ତେ ଖାଇଥାନ୍ତେ। ସେଇ କାମ ବି ଠିକ୍ରେ ହେଲାନି। ଆଜ୍ଞା ବହୁତ ଟର୍ଚର କରୁଛନ୍ତି, ପ୍ରାୟ ଏମିତି ଅଧିକା ସମୟ। ଆଜ୍ଞା କୁନି ଝିଅକୁ ହରାଇଥିବା ଗୋଟିଏ ମାର ଏ ଅବଶୋଷ, କିନ୍ତୁ କାହିଁକି, କାରଣ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। କାରଣ ସାମ୍ନାକୁ ଆସିଛି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ଓ ପୋଲିସର ଅମାନବୀୟ ଚେହେରା, ଯିଏ ନିଜ 5 ବର୍ଷର ଝିଅକୁ ହରାଇଛି। ତାର ଶୁଦ୍ଧି କାମ ଦିନ ବାପା ମାଙ୍କୁ ଉଠାଇ ନିଆଯାଉଛି, ଥାନାରେ ବସାଯାଉଛି, ଘଣ୍ଟାଏ କି 2 ଘଣ୍ଟା ନୁହେଁ, ରାତି 12ଟା ଯାଏଁ ବିନା ଖାଇବା ପିଇବାରେ ଏତେ ଘଣ୍ଟା ବସିବା ପରେ ଆଖି ଲାଗିଯିବାରୁ ଗାଳି ଓ ଅଭଦ୍ରାମୀ, ନ୍ୟାୟ ମାଗିବାରୁ କୁହାଯାଉଛି ଯାତ୍ରା କରୁଛନ୍ତି ପରୀଙ୍କ ବାପା ମା। ଟିକେ ବୁଝା ପଚାର ପଚାରିବା କଥା ପଚାରି ଦିଅନ୍ତୁ, ଆମେ ଘରକୁ ଯିବା ଆମ ଝିଅର କାମ। ତାଙ୍କର ସେଠୁ କେତେ ଜଣ ପୋଲିସ ଅଫିସର କହିଲେ, ସେ ତମେ ପାଟି କରନି, ଚୁପ୍ ହେଇକି ବସ, ତମେ କ'ଣ କଥାବାର୍ତ୍ତା ଶିଖଉଛ, ସେ କ'ଣ ତମର ଚାକର ତମର ମୂଲିଆ, ସେ ତାଙ୍କ କାମରେ ସେ ତମକୁ ପଚାରି ତାଙ୍କ ସେ ଖାଇବେ ପିଇବେ ଶୋଇବେ ତାପରେ ଆସି ତମକୁ ପଚାରିବେ, ସେ କ'ଣ ଆସିକି ଏମିତି ପଚାରିଦେବି ତମକୁ, ତମ ଇଚ୍ଛାରେ କାମ ହବ ଏମିତି। ଆଜ୍ଞା କହିଲେ ମୁଁ ଟିକେ ବି ତଳେ ଶୋଇପଡ଼ିଲି, ହାଲିଆ ଲାଗୁଛି ବୋଲି, ମାନେ 3 ଦିନ ହେଲା ଖାଇନି, ସେଇଥିପାଇଁ ଟିକେ ଶୋଇପଡ଼ିଲି ବୋଲି ମୋତେ ଜବରି ପାଟି କଲେ, କାହିଁକି ତମେ ଶୋଉଛ, ହେଠି ବସ, ଚୁପ୍ ହେଇକି ବସ, ବେଶୀ କଥା ଶିଖୁଛ ସଚି ନାହିଁ, ବହୁତ ମାନେ ଅବାଗ୍ୟ କଦଜ ଭାଷା କରିକି ବହୁତ କଥା କହିଛନ୍ତି। ଆଜ୍ଞା ଆମେ ପାଟି ଆଉ କିଛି ଖୋଲିପାରିଲୁନି, କିଛି କହିପାରିଲୁନି, ସେ ଯେମିତି କଥାବାର୍ତ୍ତା କଲେ, ଗୋଟେ ଜିନିଷ ମୋ ଝିଅ ଯାହା କହିବ ତା ବାସି ତା ସାଙ୍ଗେ ସାଙ୍ଗେ ଆସିକି ଥୁଆ ହେଉଛି, ଟିକିଏ ଏପଟ ସେପଟ ହବନି, ତା ଖାତା ଖାଇବାରେ କେତେବେଳେ ମୁଁ ଏପଟ ସେପଟ କରିବିନି, ସେ ଯାହା ଯେତେବେଳେ ଚାହିଁବ ତାହା ଆଣିକି ଆଜ୍ଞା ଗୋଟେ ବୋଲି ସେତେବେଳେ ସବୁ ଆଣିକି ଦେବି। ସେଦିନ ଆମକୁ ଏମିତି ହଇରାଣ କଲେ ଆଜ୍ଞା, ମୋତେ ସେତେବେଳେ ମରିଯିବାକୁ ଇଚ୍ଛା ହେଉଥିଲା ଆଜ୍ଞା, ମନ ହେଉଛି କୋଉଠି ପୁଅ ବଗିଥିବ, କୋଉଠି ଡେଇଁ ପଡ଼ିବି କି ମରିଯିବି କ'ଣ କରିଦେବି, ମୋତେ ଏମିତି ଆଜ୍ଞା ଲାଗୁଥିଲି ସେତେବେଳେ। ଏସ୍ପି ଓ ପୋଲିସର କଥା ଦେଖିଲେ ଏବେ ଶୁଣନ୍ତୁ କାହା ଇସାରାରେ ଚାଲେ ନୟାଗଡ଼ରେ ଥାନା। ମାଙ୍କ କହିବା ଅନୁସାରେ ବାବୁଲି ନାୟକ ବୁଝୁଥିଲା ସଦର ଥାନା, ମନ୍ତ୍ରୀଙ୍କ ପାଇଁ ବାବୁଲି ଏସବୁ ବୁଝୁଥିଲେ। ବାବୁଲିଙ୍କ ନାଁରେ ଗଞ୍ଜେଇ, ଡ୍ରଗ୍ସ ଓ ଅଙ୍ଗ ତସ୍କରୀ କଥା ବି ଉଠାଇଛନ୍ତି ସୌଦାମିନୀ। ଏଇଟା ଆଜ୍ଞା ବାବୁଲି ନାୟକକୁ ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଯେତେବେଳେ ମନ୍ତ୍ରୀଙ୍କ ନାଁ ବି ବାହାରକୁ ବାହାରିଲାଣି, ମନ୍ତ୍ରୀକୁ ନିହାତି ଭାବେ ସେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ନାଇଁ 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 ସେଇଟା ଆଶା ପାଉନି, ଆଶା ଥିଲା ଯାହା ଆଶା ପାଉନି, କାହିଁକି ନା ସେ ବାବୁଲି ନାୟକକୁ ବାଦ ଦେଇ ଦେଇଛନ୍ତି, ତାଙ୍କୁ ନେଇକି କ'ଣ ପଚାରିଲେ କ'ଣ କ'ଣ ନାହିଁ ଠିକ୍ ନାହିଁ, କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ ସେ ବାବୁଲି ନାୟକକୁ ବାଦ ଦେଇଛନ୍ତି, କଥା ମୋଡ଼ଟାକୁ ସେ ଚେଞ୍ଜ କରିଦେଉଛନ୍ତି, ଅଲଗା ଆଡ଼େ ତାଙ୍କ ମୋଟିଭ୍ ଯାଉଛି ହେରି, ସେ ଝିଅକୁ କିଡ଼ନୀ ଚୋରି ପାଇଁ ନେଇଛନ୍ତି ବି ସେଇଟା ବି ବାହାର କରୁନାହାନ୍ତି। ଆମେ ବାରମ୍ବାର କହୁଛୁ କି ବାବୁଲି ନାୟକ କାମ କରୁଛି, ବାବୁଲି ନାୟକ ଜମାରେ ଏଥିରେ ସମ୍ପୃକ୍ତ କରୁନାହାନ୍ତି, ସେ ବାବୁଲି ନାୟକ ଘରକୁ ଯାଇକି ତା ଘରେ ବସାବସି କରିକି ଆସୁଛନ୍ତି। ପରେ ପରେ ପରିବାର ଉପରେ ଅତ୍ୟାଚାର ଭିତରେ ଭାବପ୍ରବଣ ହୋଇଯାଇଥିଲେ ପରୀଙ୍କ ମା, କହିଥିଲେ ପରୀ କଥା ବହୁତ ମନେ ପଡ଼ୁଛି, ଘରୁ ବାହାରୁଥିଲେ ମୁଣ୍ଡିଆ ମାରୁଥିଲା, ବାହାରୁ ଆସିଲେ ଗେଲ କରୁଥିଲା, ଆମର ଗେହ୍ଲା ଥିଲା ପରେ। ଗୋଟେ ବାପା ମାର ଏ ଦୁଃଖ ଶବ୍ଦରେ କହିବା ସମ୍ଭବ ନୁହେଁ, କିନ୍ତୁ ବୋଧ ହୁଏ ମାନବିକତାର ଏ ପାଠ ପଢ଼ିନି ନୟାଗଡ଼ ପୋଲିସ ଏସ୍ପି ଓ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ସମନ କରିଛନ୍ତି ଏନ୍ସିପିସିଆର୍। ଏନ୍ସିପିସିଆର୍ ବା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଜାରି ହୋଇଛି ସମନ। ସମନ ନେଇ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କା କାନୁନଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାପରେ ବ୍ୟକ୍ତିଗତ ହାଜର ହୋଇ ଏସ୍ପି ପ୍ରତ୍ୟୁଷ ଦିବାକର କେଉଁ ସବୁ ପ୍ରଶ୍ନର ସାମ୍ନା କରିବେ, ଦେଖନ୍ତୁ ଏହି ରିପୋର୍ଟ। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ନୋଟିସ୍। ଏନ୍ସିପିସିଆର୍ରେ ହାଜର ହୋଇ ପକ୍ଷ ରଖିବେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏନ୍ସିପିସିଆର୍ର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଙ୍କୁ। ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବେ ହାଜିରା ଦେବା ପାଇଁ ସମନ କରିଛନ୍ତି ଏନ୍ସିପିସିଆର୍। ତେବେ ଯଦି ବ୍ୟକ୍ତିଗତ ହାଜର ହେଉଛନ୍ତି ଏସ୍ପି ପ୍ରତ୍ୟୁଷ ଦିବାକର, କ'ଣ ହୋଇପାରେ ସମ୍ଭାବ୍ୟ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କାହିଁକି ପରୀର ବାପାଙ୍କୁ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇଥିଲା ନୟାଗଡ଼ ପୋଲିସ? କାହିଁକି ଅସଲ ହତ୍ୟାକାରୀକୁ ଖସାଇ ପରୀର ବଡ଼ମାଆକୁ ହତ୍ୟାକାରୀ ବନାଇବାର ଷଡ଼ଯନ୍ତ୍ର ରଚିଥିଲେ ପ୍ରତ୍ୟୁଷ ଦିବାକର ଏବଂ ଟିମ୍? ପ୍ରଶ୍ନ ନମ୍ବର 2, କାହିଁକି ପରୀର ବାପା ମା ଓ ବଡ଼ବାପା ମାଆଙ୍କୁ ନିର୍ଯାତନା ଦେଉଥିଲା ନୟାଗଡ଼ ପୋଲିସ?
କାହିଁକି ପରୀର ବଡ଼ବାପା ବଡ଼ମାଙ୍କୁ ମାଡ଼ ମାରିଲା ପୋଲିସ ପଚରା ଉଚରା ନାଁରେ କାହିଁକି ଉଠାଇ ନେଇଥିଲା ପୋଲିସ ଏମିତିକି ପରୀର ଶ୍ରାଦ୍ଧ ଦିନ ବି ଉଠାଇ ନେଇ ରାତି 12 ଯାଏଁ ରଖିଲା ପୋଲିସ ପ୍ରତ୍ୟୁଷ ଦିବାକର ଏ ପ୍ରଶ୍ନର ସାମ୍ନା କରିବେ କି ପ୍ରଶ୍ନ ନମ୍ବର 3 ପରୀର ବାପା ମା ବଡ଼ବାପା ବଡ଼ମାଙ୍କର ପଲିଗ୍ରାଫ ଟେଷ୍ଟ ହେଲା କାହିଁକି ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ ହେଲା ନାହିଁ ପ୍ରଶ୍ନ ନମ୍ବର 4 କ୍ୟାପ୍ଟେନ ମିଶ୍ର ଗୃହରେ କହିଲେ ମୃତଦେହ ଏତେ ନଷ୍ଟ ହୋଇଯାଇଛି ଯେ ଦୁଷ୍କର୍ମ ହୋଇଛି ନା ନାହିଁ ଏବଂ ମୃତ୍ୟୁର କାରଣ କହିହେବ ନାହିଁ ଇଏ ପ୍ରତ୍ୟୁଷ ଦିବାକରଙ୍କ ରିପୋର୍ଟ ଆଧାରରେ ଥିଲା କି ନାଗଡ଼ ପୋଲିସ ଜାଣିଶୁଣି ପ୍ରମାଣ ନଷ୍ଟ କରିଦେଲେ କି ପ୍ରଶ୍ନ ନମ୍ବର 5 ପରୀର ବାପା ମା ବାରମ୍ବାର ଅଙ୍ଗ ଚୋରିର ଅଭିଯୋଗ ଆଣିଥିଲେ କାହିଁକି ଏହାକୁ ଗ୍ରହଣ କରିନଥିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରଶ୍ନ ନମ୍ବର 6 ଭାଇରାଲ ଅଡିଓ ବାବୁଲି ନାୟକ ଓ ଅରୁଣ ସାହୁଙ୍କର ସମ୍ପର୍କକୁ ପ୍ରମାଣିତ କରୁଛି ତାହେଲେ କାହିଁକି ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ ନେଲେ ନାହିଁ ନୟାଗଡ଼ ଏସ୍ପି ପ୍ରଶ୍ନ ନମ୍ବର 7 ଗଣମାଧ୍ୟମକୁ କେଉଁ ଆଧାରରେ କହିଲେ ଭୁଲ ତଥ୍ୟ ରଖିଛି ବୋଲି ପ୍ରଶ୍ନ ନମ୍ବର 8 ପରୀ ହତ୍ୟାକୁ ଭ୍ରମିତ କରିବାର ଖଳନାୟକ ନୁହନ୍ତି କି ପ୍ରତ୍ୟୁଷ ଦିବାକର ଏସବୁ ପ୍ରଶ୍ନର ସାମ୍ନା କରିପାରନ୍ତି ପ୍ରତ୍ୟୁଷ ଦିବାକର ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଅରୁଣଙ୍କ ଘଣ୍ଟଘୋଡ଼ା ଅଭିଯାନରେ ସାମିଲ ହେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୁରକ୍ଷା ପାଇଁ ବାହାରିଲେ ସନ୍ଧ୍ୟାପତି କହିଲେ ବଳି ପାଇଁ ପରୀକୁ ହୋଇଥାଇ ପାରେ ହତ୍ୟା ଏପରି ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି ପରୀର ବାପା ମା ଏବେ ପ୍ରଶ୍ନ ଉଠୁଛି ପରୀ ହତ୍ୟାରେ ଅଙ୍ଗ ଚୋରି ଅଭିଯୋଗକୁ ଡାଇଭର୍ଟ କରିବାକୁ ଚାଲିଛି କି ଉଦ୍ୟମ ଅରୁଣଙ୍କୁ ଘଣ୍ଟ ଘୋଡ଼ା ଅଭିଯାନ ଅଭିଯାନରେ ସାମିଲ ହେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଅରୁଣଙ୍କ ସୁରକ୍ଷା ପାଇଁ ବାହାରିଲେ ସନ୍ଧ୍ୟାବତୀ କହିଲେ ବଳି ପାଇଁ ହୋଇଥାଇ ପାରେ ହତ୍ୟା ପରୀ ହତ୍ୟାରେ ଅଙ୍ଗ ତସ୍କରୀ ଅଭିଯୋଗକୁ ଡାଇଭର୍ଟ ଉଦ୍ୟମ ସେଠି ନୟାଗଡ଼ରେ ପରୀର ଗାଁକୁ ମୁଁ ଗସ୍ତ କରିଥିଲି ସେଠି ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିଲା ପରେ ମୁଁ ଅନୁମାନ କରୁଛି ସେଠି ପରୀର ମଧ୍ୟ ବଳି ମଧ୍ୟ କିଏ ଦେଇଥାଇ ପାରେ ନାଇଁ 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 ବଳି ବଳି କିଛି ନାହିଁ ସେ ନେଇକି ଯାଇଛନ୍ତି ଅଙ୍ଗ ତସ୍କରୀ ପାଇଁ ହିଁ ନେଇକି ଯାଇଛନ୍ତି ଝିଅକୁ ସେଇଟା ଗୋଟେ ସୋଚି ସମଝି ପ୍ଲାନ୍ କରିଛନ୍ତି ଏଇଟା ଆଜ୍ଞା ବାବୁଲି ନାୟକକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଯେତେବେଳେ ମନ୍ତ୍ରୀଙ୍କ ନାଁ ବି ବାହାରକୁ ବାହାରିଲାଣି ମନ୍ତ୍ରୀକୁ ନିହାତି ଭାବେ ସେ ବଞ୍ଚାଇବା ପାଇଁ ଚେଷ୍ଟା କରିବେ କି ନୟାଗଡ଼ ସେମିତି ବଳି ପ୍ରଥା ଆଉ ନାହିଁ ଆଜ୍ଞା ଆଜ୍ଞା ସେ ଦକ୍ଷିଣକାଳୀଙ୍କ ପାଖରେ ବୋଦା ବଳି ପଡ଼ୁଥିଲା ଆଗରୁ ଆଉ ସେଠି ଏବେ ବୋଦା ଛଡ଼ା ଯାଉଛି ନହେଲେ ଟଙ୍କା ବନ୍ଧା ଯାଉଛି କିନ୍ତୁ ଆଉ ବଳି ପ୍ରଥା କୌଣସି ଜାଗାରେ ନାହିଁ ଗାଁ ଗାଁରେ କୁକୁଡ଼ା ବଳି ପଡ଼େ ଏବେ କୁକୁଡ଼ା ବଳି ଛାଡ଼ି ଦେଉଛନ୍ତି ଉଡ଼ାଣିଆ କରି ଉଡ଼େଇ ଦେଉଛନ୍ତି ଆଉ ବଳି ନାହିଁ ଆଜ୍ଞା କୌଣସି ଜାଗାରେ ପରୀ ହତ୍ୟା ଘଟଣାରେ ଅଙ୍ଗ ତସ୍କରୀ ଅଭିଯୋଗକୁ ଡାଇଭର୍ଟ କରିବା ପାଇଁ ଷଡ଼ଯନ୍ତ୍ର ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ା ଅଭିଯାନ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସହ ଏହି ଅଭିଯାନରେ ସାମିଲ ହୋଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ନଜର ପକାନ୍ତୁ ପରୀ ହତ୍ୟାକୁ ନେଇ ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ରଖିଥିବା ବିବୃତ୍ତି ଉପରେ ଏଥିରେ ଉଲ୍ଲେଖ ରହିଛି ପରୀର ମୃତଦେହ ଏତେ ନଷ୍ଟ ହୋଇଯାଇଛି ଯେ ଦୁଷ୍କର୍ମ ହୋଇଛି ନା ନାହିଁ କୁହାଯାଇ ପାରିବ ନାହିଁ ହେଲେ ସନ୍ଧ୍ୟାବତୀ ମ୍ୟାଡାମ କହିଛନ୍ତି ଦୁଷ୍କର୍ମ ହୋଇଥାଇ ପାରେ ବଳି ହୋଇଥାଇ ପାରେ କିନ୍ତୁ ଅଙ୍ଗ ତସ୍କରୀ ହୋଇନଥିବ ବୋଲି କହୁଛନ୍ତି ସନ୍ଧ୍ୟାବତୀ ଏବେ ବଡ ପ୍ରଶ୍ନ ବଳି କଥା କେମିତି ଜାଣିଲେ ମ୍ୟାଡାମ ସନ୍ଧ୍ୟାବତୀ ଶିଶୁ ଅଧିକାର ସୁରକ୍ଷା ଆୟୋଗ କଣ ତଦନ୍ତକାରୀ ଏଜେନ୍ସି ପ୍ରଥମ କଥା ଇଏ 5 ମାସ ଧରିକି ଯୋଉ ଶିଶୁ ଅଧିକାର ସୁରକ୍ଷାର ଅଧ୍ୟକ୍ଷା ଇଏ 5 ମାସ ହେଲା କୋଉଠି ଥିଲେ ଇଏ କାହାକୁ ପଚାରିକି କାହାକୁ ବୁଝିକି ତାଙ୍କ ଷ୍ଟେଟମେଣ୍ଟ ଦଉଛନ୍ତି ଆଜି ଇଏ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କାହାକୁ ଘଣ୍ଟ ଘୋଡ଼ୁଛନ୍ତି ସନ୍ଧ୍ୟାବତୀ ମ୍ୟାଡାମ ମ୍ୟାଡାମ ଆପଣ କାହାକୁ ଘଣ୍ଟ ଘୋଡ଼ାଇଛନ୍ତି ଏଇ ଗୋଟେ ଛୋଟ ଝିଅକୁ ନେଇକି ଆପଣ ତାକୁ ନ୍ୟାୟ ଦେବା କଥା କହିବେ ନା ଏଠି ବଳି ବଳି ଆଡକୁ କନଭର୍ଟ କରିଦଉଛନ୍ତି ଆପଣ ଆପଣଙ୍କ ଷ୍ଟେଟମେଣ୍ଟ ଯାହା ଦଉଛନ୍ତି ଯୋଉ ଭଳିଆ ଭାବରେ ଯୋଉ ଭଳିଆ ଢଙ୍ଗରେ ଆପଣ କହୁଛନ୍ତି ଯେ ବଳି ହେଇଛି ତାର କିଡନୀ ଚୋରି ହେଇନି ଆଖି ଚୋରି ହେଇନି ଯାହା ଆପଣ କହିଲେ ଆପଣ କେମିତି ଜାଣିଲେ ଏଠି ଗୋଟେ ସ୍ୱତନ୍ତ୍ର ଦିଗକୁ ନେଇକି ତଦନ୍ତ କରୁଥିବ ନିଶ୍ଚିତ ଭାବରେ ଏବଂ ଏ ରିପୋର୍ଟଟା ମାନ୍ୟବର ହାଇକୋର୍ଟକୁ ଦେବାକୁ ପଡିବ ସେଥିରେ ହାଇକୋର୍ଟରେ ଆପଣ ପ୍ରେଜେଣ୍ଟ କରିବେ ରିପୋର୍ଟଟା ହାଇକୋର୍ଟ ପଚାରିବେ ଯେ ଆପଣ କୋଉ କୋଉ ଦିଗକୁ ନେଇ ତଦନ୍ତ କରିଥିଲେ ଏବଂ କଣ ତାର ରେଜଲ୍ଟ ଆସିଲା ଏଠି ବର୍ତ୍ତମାନ ଲୋକାଲ ପୋଲିସ କୁହନ୍ତୁ ତାର କୌଣସି ଇଏ ନାହିଁ ବର୍ତ୍ତମାନ ଏସ୍ଆଇଟି ହିଁ ତାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଏସ୍ଆଇଟିର ଯିଏ ଅଧ୍ୟକ୍ଷ ସିଏ ମାନ୍ୟବର ହାଇକୋର୍ଟକୁ ରିପୋର୍ଟ ଦାଖଲ କରିବେ ଆଉ ତା ଛଡ଼ା ଏ ଦିଗ ଭ୍ରଷ୍ଟ କରିବାକୁ ଯିଏ ଚେଷ୍ଟା ମଧ୍ୟ କରିବ ମାନ୍ୟବର ହାଇକୋର୍ଟ ତାକୁ ଆମେ ଛାଡ଼ିବୁନି ନୟାଗଡ଼ ପୋଲିସ ଆଗରୁ ବଳି କଥା କାହିଁକି ଉଠାଇ ନଥିଲା ଅଙ୍ଗ ତସ୍କରୀ ହୋଇନାହିଁ ବୋଲି ଏତେ ଦୃଢ଼ତାର ସହ କେମିତି କହୁଛନ୍ତି ସନ୍ଧ୍ୟାବତୀ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ରିପୋର୍ଟ କହୁଛି ରେପ୍ ହୋଇଛି କି ନାହିଁ କହିହେବ ନାହିଁ ଏବେ ସନ୍ଧ୍ୟାବତୀ ମ୍ୟାଡାମ କେମିତି କହୁଛନ୍ତି ରେପ୍ ହୋଇଥାଇପାରେ
ସନ୍ଧ୍ୟାବତୀ ମ୍ୟାଡାମ ଏମିତି କଣ ପ୍ରମାଣ ପାଇଛନ୍ତି? ପୋଲିସ ସହିତ କଥା ହୋଇଛି ନା ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି? ପରିବାର ଲୋକ କଣ ମିଛ କହୁଛନ୍ତି? ଏସପି ପ୍ରତ୍ୟୁଷ ଦିବାକର ତ ଘଟଣାକୁ ଚାପିବା ପାଇଁ ପ୍ରୟାସ କରିଛନ୍ତି। ପରିର ପରିବାର ଲୋକଙ୍କୁ ନିର୍ଯାତନା ଦେଉଥିଲେ, ସାମ୍ବିଧାନିକ ପଦବୀରେ ରହି ଦଳୀୟ କାମ କରୁନାହାନ୍ତି ତ? ଅରୁଣ ସୁରକ୍ଷା ମଞ୍ଚରେ ନାହାନ୍ତି ତ ଆପଣ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧବିଶ୍ୱାସର ଫଳସ୍ୱରୂପ ଚାରି ମାସର ମୃତ ଶିଶୁର ଶବକୁ ଚାରି ଦିନ ପରେ ଖୋଳାଯାଇ ବାହାର କଲେ ପରିବାର ଲୋକେ। ଏକବିଂଶ ଶତାବ୍ଦୀରେ ତାହା ପୁଣି ଝାରସୁଗୁଡ଼ା ଭଳି ଏକ ଆଗୁଆ ଜିଲ୍ଲାରେ ଅନ୍ଧବିଶ୍ୱାସ ଯୋଗୁଁ ଚାରି ଘଣ୍ଟା ପର୍ଯ୍ୟନ୍ତ ହରଣଗଣାରେ ପଡ଼ିଯାଇଥିଲା ପୁରା ପ୍ରଶାସନ। ଖବର ପାଇ ପୋଲିସ ଓ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ପୁଣି ଥରେ ମୃତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଲେ, କିନ୍ତୁ ଫଳଶୂନ। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ସହରାଞ୍ଚଳ ଚାନ୍ଦମାରି ନିକଟରେ। ଅଭି ହମ ଲୋକ ଇନକୁ କାଲ ସେ ବୋର ରହିକି ଯାଉ ବଚ୍ଚା ଠିକ ହେ ନିକାଲ କେ ଲିଖି ଆଉ ମେ ସାଂସ ଡାଲ ଦେଉଗି। ଡାଇନ ଲିଆ ହେ ଗାଁ ସେ ହଁ ଉ ବିହାର ସେ ତ ଅଭି ଇସକୋ କୋଡ ଦିଆ ଆଉ ଲୁକାୟା ହେ जाओ जाओ माटी में से निकाल लुकाया है। बोली थोड़ा तो बहुत पहले से अच्छा दिख रहा है। से तो अच्छा दिख रहा है जब माटी से निकाले ना तालगा दिख रहा था, अभी ठीक दिख रहा है। सुन ले तो गुणिया कहिची फेरी बनी श्वास पुणी जी उठी बहुत चारि मासर शिशु सेति पई मृत्युर चारि दिन परे गुणिया कथारे पड़ी पोता होइतिबा चारि मासर शिशु को पुणी गात खोली नै आसिचंती परिवार लोके। माँ कोलरे मृत शिशु जहाँ को एपट सेपट कर देखु जीवा काले पुणी बंची जीवा काले फेरी आसीबो निश्वास प्रश्वास। बिहार रु फोन करी गुणिया कहिथिला छुआटी बंचीची सेति पई डाक्टर मृत घोषणा सत्वे चारि दिन तले जेउ चारि मासर शिशुटुकु पोतिथिले ताकु पुणी गात खोली नै आसिचंती बापा मा। थोड़ा तो बहुत पहले से अच्छा दिख रहे से तो अच्छा दिख रहा है जो माटी से निकाले ना तालगा दिख रहा था अभी ठीक दिख रहा है। तो देखो उनका मैं इंतजार में हूँ कभी हम उसको ढूंढा में है। वो बोला कि बोल रहा है जान देंगे बोला है ना जान देंगे तो कैसे हॉस्पिटल लेंगे अभी मुझे कह दी है बोला को थाटा और है परवा का भछुआ मन को गाल दऊ छे ई मन को माझी के गाल दऊ छे तू कहां ये कर और है खाली कहू छे किछि किछि से कहू छे से फोन कर ला के ससुर घर रे मोर भाटो वाले से मन को कह दे से मने भी फोन कर के कहू छे कि ठीक अछे जाओ ना जदि कहू छे बेले जाओ ठीक बाहर कर के देखि दियो हेटा भी गुटे तसल्ली हे जीवा जो बाहर कर के देखि देबो। सुनंतु पूरा घटना झारसुगुड़ा सरांचल रो चांदमारी अंचल रे रहतबा ई दंपति को 4 मासर शिशु पुत्र ज्वर रे आक्रांत होइतला। हॉस्पिटल नेबा परे गत 1 तारिख दिन डाक्टर ताकु मृत घोषणा करथिले। या परे परिवार लोके मृत शिशुटिकु निकटस्थ श्मशान रे गात खोली पोती देथिले, किंतु बिहार रु जने गुणिया रो फोन आसीतला पिलाटी बंचीछि। गुणिया कथारे पड़ी परिवार लोके माटी खोली शिशुटिकु बाहर करथुबार देखि स्थानीय लोके रुंडो होइ जाइथिले। खबर मिलबा परे घटनास्थल रे पुलिस पहुँचि उभय माँ और शिशुंकु पुणि थरे हॉस्पिटल नै जाइथिले, ଯେଉଁଠି ପୁଣି ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଯେହେତୁ ନିଶ୍ୱାସ ପ୍ରଶ୍ୱାସ ସବୁ ଟେଷ୍ଟ ମାନେ ଚେକଅପ୍ ହେଇଛି, ସେ ମୃତ ହେଇଯାଇଛି ବୋଲିକିରି, ଲେକିନ୍ ସେ ବିହାରର ଗୁଣିଆଟା କେନ୍ତା ଯେ ମୁଇଁ କହିନିପାରେ ସେଟା। ଆଉ ତାଙ୍କର ଝିଅକେ କାଣା ଶିଖାଲେ ଯେ ସେମାନେ କାନ୍ଦି କାନ୍ଦିକିରି କହିଲେ କି ତମେ ଯେ ମୋର ଭାଇ ବଞ୍ଚିଛେ କହିଲେ ବେଲେ ତାର ମାଆ ଯାଇକିରି ନିଜେ ଢୁଡ଼ାରେ ପୋଲିସକୁ ଆଉ ସେ ଚାଲେଞ୍ଜକୁ କହିକିରି ସେମାନେ କୁଡ଼ିକିରି ଆଣିଛନ୍ ମେଡ଼ିକାଲ। ସେ ଅନ୍ଧବିଶ୍ୱାସର ପରିଣତିରେ ଆଉ ହସି ଝାରସୁଗୁଡ଼ାକୁ ଆସିଥିଲା, ଆଉ ଗତ ସୋମବାର ଦିନ ରାତିରେ ପୁଣି ଦେହ ଖରାପ ହୋଇଥିଲା, ତାପରେ ହସ୍ପିଟାଲକୁ ମଧ୍ୟ ଆସିଥିଲା। ହସ୍ପିଟାଲରେ ସେଇଦିନ ତାର ମୃତ୍ୟୁ ହୋଇଥିଲା, ତାପରେ ନେଇ ମଙ୍ଗଳବାର ଦିନ ସକାଳୁ ମାଟିରେ ତୋପା ହୋଇଥିଲା। ଆଜି ପୁଣି ସେ ତାର ବଡ଼ ଭଉଣୀ ଫୋନ୍ କରି କହିଛି ଯେ ସେଠାର ଗୁଣିଆ କହିଛି ଯେ ଶିଶୁକୁ ବଞ୍ଚିଛି, ଆଉ ସେଇଥିର ତାର ମାଆ ଆଜି ଅନ୍ଧବିଶ୍ୱାସର ଶିକାର ହେଇ ପୁଣି ମାଟି ଖୋଲିଥିଲା ଆଉ ଶିଶୁକୁ ବଞ୍ଚିଛି ବୋଲି ଭାବିଥିଲା। ଏଇଟା ଗୋଟେ ଅନ୍ଧବିଶ୍ୱାସର ପରିଣାମ। ଆମର ଲୋକମାନେ ହିଁ ତାଙ୍କୁ ଅନ୍ଧବିଶ୍ୱାସର ଶିକାର ହେଇକିରି ଏରକମ ବିଭିନ୍ନ ସମୟରେ ବିଭିନ୍ନ ଏଇ ରକମ ଘଟଣା ଘଟିଥାଏ। ମୋର ଜୀବନ କାଳରେ ମୁଁ ଦେଖିଛି, ମୋର ଏକ୍ସପିରିଏନ୍ସ ମୁଁ କହୁଛି, ସେମିତି ଗୋଟେ ଶିଶୁ ମୋର ସମୟରେ ସେମିତି ଗୋଟେ ମାଆ ଯାଇଥିଲା, ମୁଁ ନିଜେ ଡିକ୍ଲେୟାର କରିଥିଲି ଶିଶୁଟା ମୃତ ବୋଲିକିରି, ଏଗେନ୍ ସେମାନେ ସେ ଘରୁ ଫେରାଇ ଆଣିଥିଲେ ମୋ ପାଖକୁ। ଏମିତି ହୁଏ ଘଟଣା ଗୁଡ଼ାକ, ଏଇଟା ଅନ୍ଧବିଶ୍ୱାସ ଛଡ଼ା କିଛି ବି ନୁହଁ। ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ଆଜି ବି ମୁକୁଳି ପାରିନି ମଣିଷ, ଗୁଣିଆ କଥାରେ ପଡ଼ି ଭୁଲି ଯାଉଛି କେଉଁଟା ଠିକ କେଉଁଟା ଭୁଲ। ଆମେ କହୁନୁ ମାଲକାନଗିରି କିମ୍ବା ମୟୂରଭଞ୍ଜର କଥା, ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲାର କଥା। ଏବଂ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, ନିଜ ଜନ୍ମ କଲା ମା ଅନ୍ଧବିଶ୍ୱାସର ଶିକାର ହୋଇ ଶିଶୁର ମୃତଦେହକୁ 4 ଦିନ ପରେ ତାଙ୍କର ଶବକୁ ବାହାର କରିଦେଇଥିବା ବେଳେ ବର୍ତ୍ତମାନ ଝାରସୁଗୁଡ଼ା
ଡାକ୍ତରଖାନାରେ ତାକୁ ମୃତ ଘୋଷଣା କରିଥିଲେ। କାହିଁକି ବାରମ୍ବାର ରାଜ୍ୟରେ ଅନ୍ଧବିଶ୍ୱାସର ଲୋକ ଶିକାର ହୋଇଛନ୍ତି ତାର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ପରିଷଦରୁ ସୁରେନ୍ଦ୍ର ବାରିକ ବର୍ଗସ୍ନେହ। କୋଣାର୍କ ମହୋତ୍ସବର ଆଜି ଅନ୍ତିମ ଦିନ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନ ମହିଳା କଥକର କୃଷରାସ ଓ ଓଡ଼ିଶୀର ଚକ୍ରବ୍ୟୁହ। କୋଣାର୍କ ମହୋତ୍ସବ 2020ର ଚତୁର୍ଥ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ କୁମାର ତ୍ରିପାଠୀ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ଶୁଭାରମ୍ଭ କରାଯାଇଥିଲା। ପରେ କଥକର କୃଷରାସ ଓ ଓଡ଼ିଶୀର ଚକ୍ରବ୍ୟୁହ ପରିବେଷଣ କରିଥିଲେ ନୃତ୍ୟକାର, ଯେଉଁଥିରେ ଦର୍ଶକମାନେ ଝୁମିଥିଲେ। बहुत ही अनोखा एक कंपोजिशन है और उसके बाद हमने कथक नृत्य की जो खासियत है वो हमने प्रेजेंट की, प्रस्तुत की, जो कि द्रुत तीन ताल और चार ताल की सवारी 11 मात्रा इन दोनों में आधारित है। इसके बाद सभी ने एक साथ कोणार्क के इस बहुत ही पवित्र मंच में हमने दिवाकर स्तोत्र की प्रस्तुति की। इस साल बाद लौट रहा हूँ, 95 में आया था गुरु जी के साथ श्रीमती रानी करना, मैं तब स्टूडेंट था। तो अब 25 साल बाद अपने ग्रुप के साथ लौट के बहुत ही अच्छा लग रहा है। और आज हमने ट्रेडिशनल कथक से ही कुछ पीसेस कॉम्पोजिशंस हमने प्रेजेंट किया। और कोणार्क फेस्टिवल तो बहुत ही इम्पोर्टेंट और वेल नोन फेस्टिवल है हमारे देश में, बहुत सालों से चल रहा है। तो यहाँ आना, यहाँ नाचना एक अलग सा एक्सपीरियंस होता है। बहुत अच्छा लग रहा है क्योंकि इतने महीनों के बाद हम निकल के आए हैं, घर के अंदर ही थे, कहीं जा नहीं पाते, आ नहीं पाते, ऐसे अरेंजमेंट होगा करके सोचा नहीं था। जब आए यहाँ पे ये डेकोरेशन देख के हम लोग मुग्ध हो गए, ब्यूटीफुल डेकोरेशन। और उससे ज्यादा अच्छा लगा अंदर जाके जो डांस देखा, फर्स्ट तो कथक था उसके बाद ओडिसी। ऐसे में के बहुत फंक्शन में हम जाते हैं तो देखते हैं कि ओडिसी इतना मुझे पसंद नहीं आता था, लेकिन आज देखा इतना बहुत सुंदर लगा, बहुत सुंदर। ଖସୁଛି ପାରଦ, ବଢୁଛି ଶୀତ, ସୁବର୍ଣ୍ଣପୁରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ କିଛିଦିନ ହେଲା ଲଗାତାର ଭାବେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି ସୁବର୍ଣ୍ଣପୁର। ଲଗାତାର 7 ଦିନ ହେଲା 9 ଡିଗ୍ରୀ ତଳେ ରହୁଛି ପାରଦ। ଅପରାହ୍ନ 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଶୀତ ଜାରି ରହୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ୁଥିବାରୁ ରାସ୍ତାଘାଟ ଓଦା ହୋଇଯାଉଛି, ଯିବା ଆସିବା ସମୟରେ ବାଧା ସୃଷ୍ଟି ହେଉଛି। ତା ସହ ସକାଳେ ଜଗିଂ କରି କୁହୁଡ଼ିର ମଜା ମଧ୍ୟ ଉଠାଉଛନ୍ତି ସହରବାସୀ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ବେଶୀ ଜାଡ଼ ଅନୁଭୂତ ହେଉଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଉଥିବା ବେଳେ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି। ତେବେ ସୁବର୍ଣ୍ଣପୁରର ସ୍ଥିତି କ'ଣ ରହିଛି, କେମିତି ଥଣ୍ଡା ଅନୁଭୂତ ହେଉଛି, ଅଧିକ ଆଲୋଚନା ପାଇଁ ସିଧାସଳଖ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ସତ୍ୟବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଲଗାତାର ଭାବେ ଯଦି କହିବା ସୁବର୍ଣ୍ଣପୁରରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ତଥା ଆଜିର ତାପମାତ୍ରା କେତେ ରହିଛି ଏବଂ ଆଜି କେମିତି ଥଣ୍ଡା ଅନୁଭୂତ ହେଉଛି? ତେବେ ପାରଦ ଖସୁଥିବା ବେଳେ ରାଜ୍ୟରେ ଶୀତ ଅନୁଭୂତ ହେଉଛି, ଆ ମଧ୍ୟରେ ସୁବର୍ଣ୍ଣପୁରରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ମୁଁ ଯଦି କହିବା କି ଲଗାତାର 7 ଦିନ ହେଲା ଏଠାରେ ପାରଦ 9 ଡିଗ୍ରୀ ତଳେ ରହୁଛି, ଯେଉଁଥିପାଇଁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଘନ କୁହୁଡ଼ି ଯୋଗୁଁ ଯାତାୟାତ କିଛିଦିନ ହେଲା
तेबे जाड़े थरुची सुवर्णपुर लगातार किछ दिन हम राज्यर सबुठ थंडा शहर भाव सुवर्णपुर परिगणित होइछे। एवं जदि सात दिन कथा कहबा सात दिन मध्यरे एठारे लगातार 9 डिग्री तले पारद रहुछि जोंतिपाई यातायात रे बाधा उपजुछि। एवं लोके मध्य जो कुहुडीर मजा उठाउछन्ते या सहित मणिकुआक एवं किछ स्थानरे लोके निया पहुँथिबार देखिबाक मिलछि। आ जदि कहबा कि सहरांचल अपेक्षा ग्रामांचलरे विशेष भाव शीत अनुभूत होउछि। हाँ देखो निवेदिता गत किसी दिन है सुवर्णपुर तापमात्रा कम रही एकदम 9 डिग्री कम सेलसीयस तापमात्रा रही सर्वनिम्न तापमात्रा जहाँफल शीतर अनुभूत एवं सकाळ 9टा पर्यंत कुहुडी लागी रही जीवा यातायात बाधाप्राप्त होउछि। लोके 9टा आगरु बाहरी पारुनांती एवं आमे जदि संध्या तापमात्रा देखिबा संध्या 5टा रु तापमात्रा कमुछि एवं लोके नाइ नथिबा शीत अनुभूत करुछंती। सहर अपेक्षा ग्रामांचल रे अधिक शीत अनुभूत होउछि जहाँ फळरे वयस्क लोकंक पई टिके समस्या सृष्टि होउछि। एवं जदि दिनर तापमात्रा देखिबा दिनरे खरा टिके टाण रही किंतु राति समय तापमात्रा कमुचे एवं शीत अनुभूत एवं प्रबल कुहुडी जगु यातायात बाधाप्राप्त होउछि। निवेदिता बहुत बहुत धन्यवाद सत्यव्रत आपणक तमाम सूचना एवं तथ्य पई तेबे ये थिले आम सुवर्णपुर प्रतिनिधि सत्यव्रत प्रधान जे कि आमको अधिक सूचना देउथिले। तेबे समय सरिछि बुलेटिन को एठो कुछ अधिक खबर पई देखु थांतु अर्गस न्यूज। नमस्कार।